ନମସ୍କାର ବନ୍ଧୁଗଣ, ସପ୍ରେମ ହରିସ୍ମରଣ। ଆଜି ମୁଁ ଆପଣମାନଙ୍କୁ 5 ଗୋଟି ବୃକ୍ଷ ବିଷୟରେ ଆପଣଙ୍କୁ କହିବି, ଯାହାକୁ ଆପଣ ଆପଣଙ୍କ ଘର ଚାରିପଟେ ଲଗାଇ ବହୁତ ଗୁଡ଼ିଏ ବାସ୍ତୁଦୋଷ ବି ଦୂର କରିପାରିବେ ଏବଂ ତା ସହିତ ଘରେ ବହୁତ ଗୁଡ଼ିଏ ସକାରାତ୍ମକ ଶକ୍ତିର ବର୍ଦ୍ଧନ ମଧ୍ୟ କରିପାରିବେ। ସେଥିମଧ୍ୟରୁ ପ୍ରଥମ ଗଛଟି ହେଲା କଦଳୀ। କଦଳୀ ଗଛ ବହୁତ କମ୍ ଜାଗା ନେଇଥାଏ ଏବଂ ତା ସହିତ ପ୍ରତ୍ୟେକ ଶୁଭ କାର୍ଯ୍ୟରେ କଦଳୀ ଗଛର ବ୍ୟବହାର ମଧ୍ୟ କରାଯାଇଥାଏ। ଏଣୁ କଦଳୀ ଗଛ ଆପଣଙ୍କ ଘର ଚାରିପଟରେ ନିହାତି ଲଗାନ୍ତୁ। ଏହା ଏକ ବହୁତ ସକାରାତ୍ମକ ଶକ୍ତି ପ୍ରଭାବ ବୃଦ୍ଧିକାରୀ ଗଛ। ଦ୍ୱିତୀୟ ଗଛଟି ହେଲା ଗୁଆ ଗଛ। ଏହା ବହୁତ କମ୍ ସ୍ଥାନ ଗ୍ରହଣ କରିଥାଏ। ତା ସହିତ ଏହା ଘର ପ୍ରତି କୌଣସି ମତେ ବି କ୍ଷତିକାରକ ହୋଇନଥାଏ। ପ୍ରତ୍ୟେକ ପୂଜାରେ ଗୁଆକୁ ଦେବତାଙ୍କ ପ୍ରତିନିଧି ହିସାବରେ ବ୍ୟବହାର କରାଯାଇଥାଏ। ଏ ଗଛକୁ ସକାଳୁ ଉଠି ଦେଖିବା ବି ବହୁତ ଶୁଭ ହୋଇଥାଏ। ଏଣୁ ଆପଣ ଘର ଚାରିପଟରେ ଗୁଆ ଗଛ ମଧ୍ୟ ଲଗାଇବା ପାଇଁ ଚେଷ୍ଟା କରନ୍ତୁ। ତୃତୀୟ ଗଛଟି ହେଲା ବେଲ ଗଛ। ଯଦି ଆପଣଙ୍କର ଘର ଚାରିପଟେ ଏକ ବେଲ ଗଛ ରହିଛି, ତାହେଲେ ବହୁତ ଗୁଡ଼ିଏ କୁଦୃଷ୍ଟି, କୁପ୍ରଭାବ ଏବଂ ବାସ୍ତୁଦୋଷକୁ ଏହା ଦୂର କରିଥାଏ। ବେଲ ଗଛ, ବେଲପତ୍ର ମହାଦେବଙ୍କର ବହୁତ ପ୍ରିୟ। ଏଣୁ ସଦାସର୍ବଦା ଚେଷ୍ଟା କରନ୍ତୁ ଯେ ଆପଣଙ୍କ ଘର ଚାରିପାଖରେ ଗୋଟେ ବେଲ ଗଛ ନିହାତି ରହୁ। ଚତୁର୍ଥ ଗଛଟି ହେଲା ଅଁଳା ଗଛ। ଅଁଳା ଗଛ ମଧ୍ୟ ଏକ ବହୁତ ଶୁଭ ଗଛ ଏବଂ ଅଁଳାର ବହୁତ ଔଷଧୀୟ ଗୁଣ ମଧ୍ୟ ଅଛି। ଏଇ ଗଛର ପବନ ଯଦି ଆପଣ ଗ୍ରହଣ କରନ୍ତି, ତାହେଲେ ବି ବହୁତ ପ୍ରକାର ଖରାପ ଶକ୍ତି ଆପଣଙ୍କ ଘରୁ ଦୂରେଇ ଯାଇଥାଏ। ପଞ୍ଚମ ବୃକ୍ଷଟି ଏକ ଫୁଲ ଗଛ। ଏହାକୁ ରକ୍ତ କାଞ୍ଚନ କୁହାଯାଇଥାଏ। ଯେଉଁ ପରିବାର ଗୁଡ଼ିକରେ ରକ୍ତ ବିକାର ଜନିତ ସମସ୍ୟା ଏବଂ କ୍ୟାନ୍ସର ପରି ରୋଗ ବାରମ୍ବାର ଦେଖା ଦେଉଥାଏ, ସେ ପ୍ରକାର ଘରେ ଅଗ୍ନିକୋଣରେ ଏକ ରକ୍ତକାଞ୍ଚନ ଗଛ ନିହାତି ଲଗାଇବା ଉଚିତ। ଏହି ପାଞ୍ଚ ପ୍ରକାର ଗଛ ଆପଣଙ୍କର ଘରର ବାସ୍ତୁଦୋଷ ଦୂର କରିବା ସହ ଅନେକ ପ୍ରକାର ଔଷଧୀୟ ଲାଭ ମଧ୍ୟ ଦେଇପାରିବ। ସର୍ବେ ଭବନ୍ତୁ ସୁଖିନଃ। ନମୋ।